ରନିଂ ଦୁନିଆରେ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ତେଣୁ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଏବଂ ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ବାଲା ଭିଡ଼ିଓ। ତେଣୁ ଆଶା କରୁଛି ଭିଡ଼ିଓକୁ ଶେଷ ଯାଏଁ ଦେଖିବେ ଏବଂ ଆଜି ଯେଉଁ ମନି ଅର୍ନିଂ ରିଲେଟେଡ୍ ଆପ୍ ବିଷୟରେ କହିବି ସେ ଆପ୍କୁ ୟୁଜ୍ କରିକି ମଧ୍ୟ ଆପଣ ପ୍ରଚୁର ପଇସା ଇନକମ୍ କରିବେ। ତେଣୁ ସବୁଥର ଭଳି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ରହିବ, ଯଦି ଏ ଯାଏଁ ସବସ୍କ୍ରାଇବ୍ କରୁନାହାନ୍ତି ତେଣୁ ନିଜ ଚ୍ୟାନେଲ୍ ଭାବି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ବାଲାନ୍ସ ବା କିଛି ବି କଠିନ ନଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ମୁଁ ଆପଣମାନଙ୍କ ପାଇଁ ଯେଉଁ ସବୁ ମନି ଅର୍ନିଂ ରିଲେଟେଡ୍ ଆପ୍ ବିଷୟରେ ଭିଡ଼ିଓ କରିବି ସେ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ତେଣୁ ସବସ୍କ୍ରାଇବ୍ କରିବା ପାଇଁ ହେଲେ ଭିଡ଼ିଓର ଠିକ୍ ତଳକୁ ଯେଉଁ ରେଡ଼୍ କଲର୍ରେ ସବସ୍କ୍ରାଇବ୍ ବଟନ୍ ଥିବ ବା ସବସ୍କ୍ରାଇବ୍ ଲେଖାହେଇଥିବ ଯେଉଁ ରେଡ଼୍ କଲର୍ର ସେ ରେଡ଼୍ କଲର୍ ବଟନ୍ ଉପରେ କ୍ଲିକ୍ କଲା ପରେ ସେଠାରେ ଘଣ୍ଟି ଚିହ୍ନ ଆସିବ, ସେଇ ଘଣ୍ଟି ଉପରେ କ୍ଲିକ୍ କରିବା ଦ୍ୱାରା ସବସ୍କ୍ରାଇବ୍ ହେଇଯିବ। ତେଣୁ ଯଦି ବି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ତେଣୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ବି ସବସ୍କ୍ରାଇବ୍ କରିଦେଇଛନ୍ତି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତେଣୁ ଆଜିର ଆଉ ଗୋଟେ ମନି ଅର୍ନିଂ ରିଲେଟେଡ୍ ଆପ୍ଟା ହେଉଛି, ସେ ଆପ୍ର ନାଁ ହେଉଛି ଟ୍ରୁ ବାଲାନ୍ସ। ଆପଣମାନେ ବହୁତ ଗୁଡ଼ାଏ ଫ୍ରେଣ୍ଡ ଏ ଆପ୍କୁ ମଧ୍ୟ ୟୁଜ୍ କରୁଥିବେ ଏବଂ ଭଲ ପଇସା ମଧ୍ୟ ଏଥିରୁ ଏ ଆପ୍ଟି ଦେଉଛି। ତେଣୁ ଆପଣ ଏ ଆପ୍ଟିକୁ ଇନଷ୍ଟଲ୍ କରିବାକୁ ହେଲେ କିଛି ବି ଆପଣଙ୍କୁ କରିବାକୁ ପଡ଼ିବନି ବା ପ୍ଲେ ଷ୍ଟୋର୍କୁ ଯିବାକୁ ପଡ଼ିବନି। ମୁଁ ଡେସ୍କ୍ରିପ୍ସନ୍ରେ ଆପ୍ର ଲିଙ୍କ୍ ଦେଇଦେଇଛି, ଡେସ୍କ୍ରିପ୍ସନ୍ରୁ ଆପଣ ସେଠୁ ଇନଷ୍ଟଲ୍ କରିପାରିବେ। ଡେସ୍କ୍ରିପ୍ସନ୍ରୁ କେମିତି ଜାଣିବେ ଯେ ଡେସ୍କ୍ରିପ୍ସନ୍ କ'ଣ ନା ଭିଡ଼ିଓର ଠିକ୍ ତଳକୁ ଭିଡ଼ିଓର ଟାଇଟେଲ୍ ଉପରେ କ୍ଲିକ୍ କଲେ ଠିକ୍ ତଳକୁ ଯେଉଁ ଭିଡ଼ିଓର ଟାଇଟେଲ୍ ଲେଖାହେଇଥିବ ତାର ଉପରେ କ୍ଲିକ୍ କଲେ ତଳକୁ ଡେସ୍କ୍ରିପ୍ସନ୍ ଖୋଲିଯିବ ଏବଂ ସେ ଡେସ୍କ୍ରିପ୍ସନ୍ରେ ଫାଷ୍ଟରୁ ଏଇ ଟ୍ରୁ ବାଲାନ୍ସ ଆପ୍ର ଲିଙ୍କ୍ଟା ଦିଆହେଇଥିବ। ସେ ଲିଙ୍କ୍ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋର୍କୁ ପଳାଇବେ ଏବଂ ସେଠୁ ଆପଣ ଟ୍ରୁ ବାଲାନ୍ସ ଆପ୍କୁ ଇନଷ୍ଟଲ୍ କରିବେ। ମୁଁ କାହିଁକି କହୁଛି ଯେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋର୍କୁ କରିବା ଦରକାର ନାହିଁ, ମୁଁ ଯେଉଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି ସେଠୁ କରିବେ। ଏହାଦ୍ୱାରା ଆପଣଙ୍କର ବହୁତ ଫାଇଦା ହେବ। କ'ଣ ଫାଇଦା ହେବ ନା ଆପଣ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ ଯଦି ଡାଉନଲୋଡ଼୍ କରୁଛନ୍ତି ତାହେଲେ ଆପଣଙ୍କୁ 10 ଟଙ୍କା ବା 10 ଟଙ୍କାରୁ ଅଧିକ ସାଇନ୍ ଅପ୍ ବୋନସ୍ ମିଳିବ। ପୁରା ସତ କଥା, ଏଇଟା ମୁଁ ବି ଏଥିରୁ ପାଇଛି, ମୋ ସାଙ୍ଗର ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ରୁ ମୁଁ ଇନଷ୍ଟଲ୍ କରିଥିଲି ତେଣୁ ମୋତେ 10 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିଥିଲା ଏବଂ ତାପରେ ମୁଁ ରିଚାର୍ଜ କରିଥିଲି। ତେଣୁ ଯଦି ପ୍ଲେ ଷ୍ଟୋର୍ରୁ ଇନଷ୍ଟଲ୍ କରୁଛନ୍ତି ତାହେଲେ କିଛି ବି ଆପଣଙ୍କୁ ମିଳିବନି। ତେଣୁ ଭଲ ହେବ ଆପଣମାନଙ୍କ ଭଲ ପାଇଁ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ରେ ଆପଣ ଇନଷ୍ଟଲ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ 10 ଟଙ୍କା ସାଇନ୍ ଅପ୍ ବୋନସ୍ ମିଳିବ। ତେଣୁ ମୁଁ ଆଗରୁ 10 ଟଙ୍କା ସାଥିସାଥି ପାଇକିରି ଆପଣ ରିଚାର୍ଜ ବି କରିପାରିବେ। ମୁଁ ତେଣୁ ଟ୍ରୁ ବାଲାନ୍ସ ଆପ୍କୁ ଓପନ୍ କରୁଛି ଆପଣଙ୍କ ସାମ୍ନାରେ, ମୁଁ ଆକୁ ୟୁଜ୍ କରୁଛି ବହୁତ ଦିନ ହେଲାଣି କିନ୍ତୁ ଆପଣଙ୍କୁ ଜଣାଇଦେବା ପାଇଁ ମୁଁ ଆଉ ଥରେ ଆକୁ ରେଜିଷ୍ଟର୍ କରି ଦେଖାଉଛି ଯେ ଆପଣଙ୍କୁ ଆପଣ ଆଦିହରେ କେମିତି ରେଜିଷ୍ଟର୍ କରିବେ। ଫାଷ୍ଟ ଏହିଭଳି ଟ୍ରୁ ବାଲାନ୍ସ ଆପ୍ ଯେତେବେଳେ ଆପଣ ଡେସ୍କ୍ରିପ୍ସନ୍ର ଥିବା ଲିଙ୍କ୍ରୁ ଇନଷ୍ଟଲ୍ କରିବେ ତାପରେ ଓପନ୍ କଲାବେଳେ ଏହିଭଳି ଇଣ୍ଟରଫେସ୍ ଖୋଲିବ ଆପଣଙ୍କ ସାମ୍ନାରେ। ଏଠି ଆପଣଙ୍କର ଲାଙ୍ଗୁଏଜ୍ ସେଟ୍ କରିବାକୁ କହିଥିବ ଇଂଲିଶ, ସେ ଇଂଲିଶ ଉପରେ ବି କ୍ଲିକ୍ କଲେ ଆପଣ ଯେକୌଣସି ବି ହିନ୍ଦୀ, ମରାଠୀ, ତେଲୁଗୁ ଯେକୌଣସି ବି ଲାଙ୍ଗୁଏଜ୍ ସେଟ୍ କରିପାରିବେ। ବର୍ତ୍ତମାନ ଇଂଲିଶ ଥାଉ ତେଣୁ ଇଂଲିଶ ବି ସେମିତି ରହିଛି। ତାପରେ ନେକ୍ସଟରେ କ୍ଲିକ୍ କରିବା, ନେକ୍ସଟରେ କ୍ଲିକ୍ କଲାପରେ ଏଇଠି ଦେଖିପାରୁଥିବେ ସେ କହିଛି ଯେ ଗୋଟେ ମାନେ ଆପଣଙ୍କର ଆସେସିବିଲିଟି ଅନ୍ କରିବା ପାଇଁ, ମାନେ ଆପଣ ପରମିସନ୍ ମାଗୁଛି ଯେ ସେ ଆପଣଙ୍କ ଫୋନ୍ରେ ରହିବା ପାଇଁ ପରମିସନ୍ ମାଗୁଛି। ତେଣୁ ଗଟ୍ ଟୁ ଫାଇଣ୍ଡରେ କ୍ଲିକ୍ କରିବେ ଏବଂ ତାପରେ ଏଇଠି ଟ୍ରୁ ବାଲାନ୍ସ ଯେଉଁଠି ଥିବ, ମୋର ଏଠି ଟ୍ରୁ ବାଲାନ୍ସ ଅଛି, ସେଇ ଟ୍ରୁ ବାଲାନ୍ସ ଉପରେ କ୍ଲିକ୍ କରିବେ ଏବଂ ଏଠି ଦେଖିପାରୁଥିବେ ଟର୍ନ ଅନ୍ ଆଟ୍ ଦ ଟପ୍ ରାଇଟ୍, ମାନେ ଟପ୍ ରାଇଟ୍ରେ ଯେଉଁ ନୋଟିଫିକେସନ୍ଟା ଅଛି ଆପଣଙ୍କୁ ସେ ଟର୍ନ ଅନ୍ କରିବାକୁ କହୁଛି। ତେଣୁ ଯେଉଁ ଧଳା ଗୋଲ୍ ଚିହ୍ନଟି ବାଁ ପଟକୁ ଅଛି ତା'ପରେ କ୍ଲିକ୍ କରିବା ଦ୍ୱାରା ଏନାବୁଲ୍ ଲେଖା ହେଇଥିବ, ସେ ଏନାବୁଲ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ନୋଟିଫିକେସନ୍ ଅନ୍ ହୋଇଗଲା ଏବଂ ଆପଣଙ୍କ ଫୋନ୍ରେ ପରମିସନ୍ ଆପଣ ଦେଇଥିଲେ ଦେଖୁ। ତାପରେ ଦେଖିପାରୁଥିବେ ଯେ ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିବ, ଏଠି ଆପଣଙ୍କୁ ରେଜିଷ୍ଟର୍ କରିବାକୁ କହିବ। ରେଜିଷ୍ଟର୍ କରିବା ପାଇଁ ହେଲେ ଆପଣ ଏଠି ଆପଣଙ୍କର ମୋବାଇଲ୍ ନମ୍ବର୍ ଦେବେ, ଆପଣଙ୍କ ଫୋନ୍ରେ ଯେଉଁ ମୋବାଇଲ୍ ନମ୍ବର୍ ୟୁଜ୍ କରୁଛନ୍ତି। ତାପରେ ଏଇଠି ଆପଣ କ୍ରିଏଟ୍ ପାସୱାର୍ଡ଼, ପାସୱାର୍ଡ଼ ଯାହା ବି ଆପଣ ଦେଇପାରନ୍ତି ଆପଣଙ୍କର ନାଁରେ ବା ଯେକୌଣସି ନମ୍ବର୍ ହେଉ ଆପଣଙ୍କର ପାସୱାର୍ଡ଼ ଦେଇପାରନ୍ତି। ତାପରେ ମେନ୍ ଅପସନ୍ଟି ହେଉଛି ରେଫରାଲ୍ କୋଡ଼, ଆପଣ ଯଦି ବିନା ରେଫରାଲ୍ କୋଡ଼୍ରେ ଆପଣ ଏଠି ସାଇନ୍ ଅପ୍ କରିପାରିବେନି ବା ଯଦି ବି କରନ୍ତି ଆପଣଙ୍କୁ କୌଣସି ବି ଟଙ୍କା ମିଳିବ ନାହିଁ। ତେଣୁ ଆପଣ ଯଦି ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ରୁ
ଡାଉନଲୋଡ଼ କରିଛନ୍ତି ତାହେଲେ ଏଠି ଆପଣଙ୍କ ରେଫରାଲ୍ କୋଡ଼୍ ଅଟୋମେଟିକାଲି ପୁଟ୍ ହେଇଯାଇଥିବ, ଆପଣଙ୍କୁ ଆଉ କିଛି ବି ପୁଟ୍ କରିବା ଦରକାର ନାହିଁ, ଅଟୋମେଟିକାଲି ରେଫରାଲ୍ କୋଡ଼୍ ଏଠି ଆପଣଙ୍କର ପୁଟ୍ ହେଇଯାଇଥିବ। ତେଣୁ ରେଫରାଲ୍ କୋଡ଼୍ ଅଟୋମେଟିକ ପୁଟ୍ ହେଇଯାଇଥିବ ଯଦି ଆପଣ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ରୁ ଇନଷ୍ଟଲ୍ କରୁଛନ୍ତି। ତାପରେ କ'ଣ କରିବେ ନା ରେଜିଷ୍ଟର୍ ସ୍କିପ୍ ଅପସନ୍ ଜମା ମାରିବେନି, ଡାଇରେକ୍ଟ ରେଜିଷ୍ଟର ଯେଉଁ ଲେଖା ହେଇଛି ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ରେଜିଷ୍ଟର ହେଇଯିବ। ତେଣୁ ମୁଁ ଆଧିରେ ରେଜିଷ୍ଟର ଆଗରୁ ଥିଲି, ମୁଁ ବର୍ତ୍ତମାନ ଲଗ୍ଇନ୍ କରିକି ଦେଖାଉଛି। ତେଣୁ ମୁଁ ଲଗ୍ଇନ୍ କରିବି, ଏଠି ମୋ ମୋବାଇଲ୍ ନମ୍ବର୍ ଆଉ ପାସୱାର୍ଡ଼ ଦେଇକି ମୁଁ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ ମୁଁ ଆପଣଙ୍କ ସାମ୍ନାରେ ଲଗ୍ଇନ୍ କଲି, କାରଣ ମୁଁ ଆଧିରେ ଆଗରୁ ରେଜିଷ୍ଟର ହେଇଯାଇଥିଲି। ତାପରେ ଏଠି ଆପଣ ନେକ୍ସଟ୍ ରେଜିଷ୍ଟର କଲାପରେ ନେକ୍ସଟରେ କ୍ଲିକ୍ କରିବେ। ଏଠି ତାପରେ ଆପଣଙ୍କୁ ତଳକୁ ଏ ଯେଉଁ ଧଳା ପେଜ୍ଟି ଖୋଲୁଛି ତାକୁ ତଳକୁ ପୁଲ୍ ଡାଉନ୍ କରିବା ପାଇଁ କହୁଛି, ତେଣୁ ସେଇଭଳି କରିବେ। ତାକୁ ତଳକୁ କେମିତି ଘୋଷାଡ଼ିବେ, ତଳକୁ ଘୋଷାଡ଼ିବେ। ଏଠି ଆପଣଙ୍କର ଯେଉଁ ସିମ୍ରେ ବି ରେଜିଷ୍ଟର କରିଥିବେ ସେ ସିମ୍ରେ କେତେ ବାଲାନ୍ସ ଅଛି ବି ଏଠି ଆପଣଙ୍କର ଦେଖାଇଦେବ। ମୁଁ ଯେମିତି ଏୟାରଟେଲ୍ ସିମ୍ରେ ମୁଁ ରେଜିଷ୍ଟର କରିଥିଲି, ମୋ ଏୟାରଟେଲ୍ ସିମ୍ରେ 190.64 ଅଛି, ତେଣୁ ସେ ବାଲାନ୍ସଟା ବି ଦେଖାଇଦେଲା। ତାହେଲେ ଏଠି ଆପଣ ୟର୍ନ କେମିତି କରିବେ ନା, ୟର୍ନିଂ କରିବାକୁ ହେଲେ ଆପଣ ୟର୍ନ ଅପସନ୍ ଯେଉଁ ଅଛି ସେକେଣ୍ଡ ଅପସନ୍ଟି ୟର୍ନ ଅପସନ୍, ଏଇ ୟର୍ନ ଅପସନ୍ ଉପରେ କ୍ଲିକ୍ କରିବେ। ଏଠି ମେନ୍ ମାନେ ସବୁଠୁ ଭଲ କଥା କ'ଣ ନା, ଏଠି ଆପଣ ଇନଭାଇଟ୍ କରୁଛନ୍ତି, ଯଦି ପର୍ ଇନଭାଇଟ୍ ଆପଣଙ୍କୁ 10 ଟଙ୍କା ମିଳୁଛି ମିଳିବ, ମାନେ ଆପଣ ଯେଉଁ ସାଙ୍ଗକୁ ଇନଭାଇଟ୍ କରୁଛନ୍ତି ହ୍ୱାଟ୍ସଅପ୍ ଫେସବୁକ୍ ବା ଯେକୌଣସି ମିଡ଼ିଆରେ ହଉ ସୋସିଆଲ୍ ମିଡ଼ିଆରେ ଯେକୌଣସି ହଉ, ଆପଣ ଯଦି ଇନଭାଇଟ୍ କରୁଛନ୍ତି ତାହେଲେ ଆପଣଙ୍କୁ 10 ଟଙ୍କା ମିଳିବ ଏବଂ ଆପଣଙ୍କ ସାଙ୍ଗକୁ ବି 10 ଟଙ୍କା ମିଳିଯିବ। ତେଣୁ ଏହିଭଳି ଭାବରେ ଆପଣ ଦିନକୁ 10 ଜଣକୁ ବି ଯଦି ଇନଭାଇଟ୍ କରିଦେଉଛନ୍ତି ତାହେଲେ 100 ଟଙ୍କା ଆପଣଙ୍କର ହେଇଗଲା, ଏବଂ ତାକୁ ସାଥି ଆଦି ମଧ୍ୟ ରିଚାର୍ଜ କରିଦେଇ ପାରିବେ। ତା'ର ଅଫର୍ ସେକ୍ସନ୍କୁ ମଧ୍ୟ ଯାଇକି ମଧ୍ୟ ଆପଣ ଭଲ ଭଲ ଅଫର୍ ଏଥିରେ ରହିଛି, ଯେମିତି ଆପଲ୍ ଅଫର୍ ଗୋଟେ ସେ ଗୋ ଉପରେ କ୍ଲିକ୍ କରିବା। ଦିଜ୍ ଅଫର୍ସ ଆର୍ ପ୍ରୋଭାଇଡେଡ଼୍ ଫ୍ରମ୍ ଦ ସେଭରାଲ୍ ନେଟୱାର୍କସ୍ କଣ୍ଟିନ୍ୟୁ। ଦେଖିପାରୁଥିବେ ଯେ କେତୋଟି ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ ଖୋଲିବେ, ଏବଂ ସେ ଆପ୍ଲିକେସନ୍ ଗୁଡ଼ିକୁ ଆପଣ ଇନଷ୍ଟଲ୍ କଲେ ମଧ୍ୟ ସେଥିରୁ ବି ପଇସା ଇନକମ୍ କରିପାରିବେ। ଟେଷ୍ଟ ୟୋର ଲକ୍ ନାଓ, ୟୁ କ୍ୟାନ୍ ଗେଟ୍ ଅପ୍ ଟୁ 1। ଓପନିଂ ଲକି ଅସ୍ତିତ୍ୱ ମଧ୍ୟ ଲକି ବକ୍ସ ଆପଣ ଓପନ୍ କରିକି ମଧ୍ୟ ପଇସା ଇନକମ୍ କରିପାରିବେ। ତେଣୁ ମେନ୍ ସୋର୍ସଟା ହେଉଛି ଇନଭାଇଟ୍ ଯଦି କରୁଛନ୍ତି ତାହେଲେ ଆପଣଙ୍କ ସାଙ୍ଗକୁ 10 ଟଙ୍କା ମିଳୁଛି ଏବଂ ଆପଣଙ୍କୁ ମଧ୍ୟ 10 ଟଙ୍କା ମିଳୁଛି ମିଳିବ। ତେଣୁ ଦେଖିପାରିବେ ଯଦି ଆପଣ ଡେସ୍କ୍ରିପ୍ସନ୍ରେ ଥିବା ଲିଙ୍କ୍ରୁ ଇନଷ୍ଟଲ୍ କରୁଛନ୍ତି ତାହେଲେ ଆପଣଙ୍କୁ 10 ଟଙ୍କା ମିଳିବ ଏବଂ ମୋତେ ବି କିଛି ଫାଇଦା ରହିବ। ତେଣୁ ଦିନକୁ ଯେତେ ଜଣକୁ ବି ଏଥିରେ ବି କିଛି ଲିମିଟ୍ ନଥାଏ ଯେ ଏତିକି ଜଣକୁ ଇନଭାଇଟ୍ କରିବ, ଯେତେ ମାନେ ଯେତେ ଜଣକୁ ବି ଇନଭାଇଟ୍ କରିବେ ସେତେଟା 10 ଟଙ୍କା ଆପଣଙ୍କ ଏଥିରେ ଆଡ଼୍ ହେବ ଏବଂ ସେଇ 10 ଟଙ୍କାକୁ ଆପଣ ସାଥିସାଥି ରିଚାର୍ଜ କରିପାରିବେ। ଏବେ ମୋର ମୋ ସାଙ୍ଗର ଯେଉଁ କରିଥିଲି 10 ଟଙ୍କା ଆସିଥିଲା ମୋ ପାଖକୁ, ମୁଁ ତାକୁ ସାଥିସାଥି ରିଚାର୍ଜ କରିଦେଇଥିଲି। ଏଠି ୱାଲେଟ୍ ଅପସନ୍ ଯଦି ଦେଖିବେ ଯେ ମୋର ବାଲାନ୍ସ ଏବେ 0-0 ରହିଛି, ଏଠି ଦେଖିପାରିଥିବେ ମୁଁ ସାଥିସାଥି ଇନଭାଇଟ୍ ଲିଙ୍କ୍ ମୋ ସାଙ୍ଗ ଲିଙ୍କ୍ରୁ ଇନଷ୍ଟଲ୍ କରିଥିଲି ଏବଂ ସାଥିସାଥି ତାକୁ ଦେଖିପାରିଥିବେ ରିଚାର୍ଜ କରିଥିଲି, ରିଚାର୍ଜ ସକ୍ସେସ୍ ମଧ୍ୟ ଏଠି ଲେଖା ହେଇଛି। ତେଣୁ ଏ ଆପ୍ ଭଲ ପଇସା ଦେଉଛି, ରିଚାର୍ଜ କେମିତି କରିବେ ନା ଏଇ ୱାଲେଟ୍ ଅପସନ୍କୁ ଆସି ଏଠି ଯେଉଁ ରିଚାର୍ଜ ଅପସନ୍ ଲେଖା ହେଇଛି ୟର୍ନ ଫାଷ୍ଟ ତା'ପରେ ରିଚାର୍ଜ ଲେଖା ହେଇଛି, ସେ ରିଚାର୍ଜ ଉପରେ କ୍ଲିକ୍ କରିବା ଦ୍ୱାରା ଆପଣ ଯେକୌଣସି ସିମ୍ରେ ଆପଣଙ୍କର 10 ଟଙ୍କା ବା 10 ଟଙ୍କାରୁ ଅଧିକ ହେଇଗଲା ପରେ ଆପଣ ରିଚାର୍ଜ କରିପାରିବେ ବା ଅଦର୍ ମୋବାଇଲ୍ ନମ୍ବର୍ରେ ବି ଆପଣ ରିଚାର୍ଜ କରିପାରିବେ। ତେଣୁ ଏତିକି ଥିଲା ଆଜିର ଭିଡ଼ିଓ। ତେଣୁ ଯଦି ଭଲ ଲାଗିଛି ପ୍ଲିଜ୍ ଲାଇକ୍ କରନ୍ତୁ ଏବଂ
ସାଙ୍ଗମାନଙ୍କୁ ସେୟାର କରିବାକୁ ମଧ୍ୟ ଭୁଲିବେନି। ସେମାନେ ମଧ୍ୟ ଜାଣନ୍ତୁ ଯେ ଏଭଳି କିଛି ଆପ୍ ରହିଛି ଯିଏକି ଅନଲିମିଟେଡ଼ ପଇସା ଦେଉଛି ବା ରିଚାର୍ଜ ଦେଉଛି। ତେଣୁ ଏ ଯାଏଁ ବି ଯଦି ସବସ୍କ୍ରାଇବ୍ କରୁନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରହୁଛି ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।